ଦେଶରେ ବଦଳିଛି ଅନେକ ନିୟମ। କେଉଁଠି ନୂଆ ନିୟମ ଲାଗୁ କରାଯାଇଛି ତ ପୁଣି କେଉଁଠି ପୁରୁଣା ନିୟମରେ ଅଳ୍ପ ବହୁତ ପରିବର୍ତ୍ତନ କରାଯାଇଛି। ବିଶେଷ କରି ମୋବାଇଲ ସିମ୍, କମର୍ସିଆଲ ଗ୍ୟାସ୍ ଓ ବ୍ୟାଙ୍କିଂ ସେକ୍ଟର ସମ୍ବନ୍ଧିତ କିଛି ବ୍ୟବସ୍ଥାରେ ଜରୁରୀ ପରିବର୍ତ୍ତନ କରାଯାଇଛି। ନଜର ପକାଇବା ଆଜିଠୁ କ'ଣ ବଦଳିଛି ଓ ଏହାର କି ଲାଭ ପାଇବେ ସାଧାରଣ ଜନତା। ଟେଲି ଯୋଗାଯୋଗ ମୋବାଇଲ ନମ୍ବର ପୋର୍ଟେବିଲିଟି ନିୟମ 2024ରେ ପରିବର୍ତ୍ତନ କରି 7 ଦିନ କରାଯାଇଛି। ଅଂଶୀଦାରଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସିମ୍ କାର୍ଡ ଜରିଆରେ ହେଉଥିବା ଠକେଇ ଉପରେ ଲଗାମ ଲଗାଇବା ପାଇଁ ନିୟମ କଡ଼ାକଡ଼ି କରାଯାଇଛି। ଏହି ନୂଆ ନିୟମ ଗତ ମାର୍ଚ୍ଚ ମାସରୁ ଡ୍ରାଫ୍ଟ ହୋଇସାରିଥିଲା, ଆଜିଠାରୁ ବିଧିବଦ୍ଧ ଭାବେ ଲାଗୁ ହୋଇଛି। ସିମ୍ ପୋର୍ଟେବିଲିଟି ପାଇଁ 7 ଦିନ, ସିମ୍ ପୋର୍ଟିଂ ପାଇଁ ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି ନୂଆ ନିୟମ। ମୋବାଇଲ ନମ୍ବରକୁ ପୋର୍ଟ କରିବାକୁ ଚାହୁଁଥିଲେ 7 ଦିନର ଅପେକ୍ଷା କରିବାକୁ ପଡ଼ିବ। ଆବଶ୍ୟକୀୟ ପ୍ରମାଣପତ୍ର ଓ ଓଟିପି ଦେଇ ଭେରିଫିକେସନ ପାଇଁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ନିୟମରେ ସଂଶୋଧନ କରି ସ୍ୱତନ୍ତ୍ର ପୋର୍ଟିଂ କୋର୍ଟ ପାଇଁ 7 ଦିନ ଭିତରେ ଅନୁରୋଧ କରିବେ ଗ୍ରାହକ। ପୂର୍ବରୁ ଏହି ସମୟ 10 ଦିନ ଥିଲା। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ଦେଶରେ କମିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର ସିଲିଣ୍ଡର ପିଛା 30 ଟଙ୍କା କମିଛି। ଫାସ୍ଟ୍ୟାଗ୍ ଶୁଳ୍କ ବୃଦ୍ଧି, ଫାସ୍ଟ୍ୟାଗ୍ ସେବା ଦେଉଥିବା ବ୍ୟାଙ୍କ ନୂଆ ଶୁଳ୍କ ଲାଗୁ କରିଛନ୍ତି। କଞ୍ଜୁମର ନୂଆ ଟ୍ୟାଗ୍ ମ୍ୟାନେଜମେଣ୍ଟ, ଖାତାରେ କମ୍ ବାଲାନ୍ସ ସୂଚନା ଓ ପ୍ରତ୍ୟେକ 3 ଦିନ ପେମେଣ୍ଟ ସୂଚନା ପାଇଁ ଅଧିକ ଶୁଳ୍କ ଦେବେ। ଯାନବାହନ ଦର ବୃଦ୍ଧି, ଆଜିଠୁ କମର୍ସିଆଲ ଯାନବାହନର ଦର 2% ବୃଦ୍ଧି ପାଇଛି। ମୋବାଇଲ ରିଚାର୍ଜ ଦର ବୃଦ୍ଧି, ଆଜିଠୁ ଅନେକ ଟେଲିକମ୍ କମ୍ପାନୀ ଦର ବୃଦ୍ଧି କରିଛନ୍ତି। କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ, ଆଜିଠୁ କ୍ରେଡିଟ୍ କାର୍ଡ ନିୟମ ବଦଳିଛି, ଏଣିକି ସମସ୍ତ ବିଲ୍ ପେମେଣ୍ଟ BBPS ଆଧାରରେ ହେବ। ନ୍ୟାସନାଲ ପେନ୍ସନ୍ ସିଷ୍ଟମରେ ପରିବର୍ତ୍ତନ, PFRDA NPCରେ ଅର୍ଥ ନେଣଦେଣ 24 ଘଣ୍ଟା ଭିତରେ କରାଯିବ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ପାଇଁ ଏଣିକି ସମୟସୀମା 31 ଡିସେମ୍ବର ନିର୍ଦ୍ଧାରଣ କରାଯାଇଛି। ବନ୍ଦ ହେବ ପେଟିଏମ୍ ୱାଲେଟ୍, ଜୁଲାଇ 20ରୁ ବନ୍ଦ ହେବ ପେଟିଏମ୍ ୱାଲେଟ୍। ତେବେ ଯେଉଁମାନଙ୍କ ଖାତାରେ ବର୍ଷେ ହେବ କୌଣସି ନେଣଦେଣ ହୋଇନି ସେମାନଙ୍କ ପାଇଁ ଲାଗୁ ହେବ। ରିପୋର୍ଟ କନକ ନ୍ୟୁଜ।